ଆଜି ହେଉଛି ମାର୍ଗଶିର ମାସ ଶେଷ ଗୁରୁବାର। ଶେଷ ଗୁରୁବାରରେ ମୋ ଶାଶୁଙ୍କ ଘରେ କ'ଣ ସବୁ ଭୋଗ ଲାଗିଥାଏ ସେସବୁ ମୁଁ ଆପଣମାନଙ୍କୁ ଆଜି ଦେଖେଇବି। ଇଏ ହେଲା ମଣ୍ଡା ପିଠା, ଇଏ ହେଲା କାକରା ପିଠା, ଇଏ ହେଲା ଶୁଆଁଳି ପିଠା। ଏସବୁ ଆମର ମୋ ଚ୍ୟାନେଲରେ ଆଗରୁ ଅପଲୋଡ଼ ହୋଇଛି, ଆପଣମାନେ ଚାହିଁଲେ ଯାଇ ମୋ ଚ୍ୟାନେଲକୁ ଦେଖିପାରିବେ। ଇଏ ହେଲା ଆମର ଖଜା ପିଠା, ଇଏ ଦହି ଠୋଲକା, ଇଏ ଆମର ସର୍ଟ ଭିଡ଼ିଓ ଯାଇଛି। ଇଏ ହେଲା ଆମର ନଡ଼ିଆ ମିଠା ବରା, ଇଏ ହେଲା ଆମର ଚିନି ଝାଳ ଦିଆ ବିରି ବରା, ଇଏ ହେଲା ଆମର ଚନ୍ଦ୍ରକାନ୍ତି, ଇଏ ହେଲା ଆମର ମୁଗରେ ତିଆରି ରସବରା, ଇଏ ହେଲା ଆମର ଆରସା ପିଠା, ଇଏ ହେଲା ଆମର ଚକୁଳି ପିଠା, ଇଏ ହେଲା ଆମର ପୁଳି ପିଠା। ଏସବୁ 12 ପ୍ରକାର ପିଠା ଆମର ଭୋଗ ଲାଗିଥାଏ। ଆଉ ଅଟକାଳି କ୍ଷୀରି ବି ଭୋଗ ଲାଗିଥାଏ। ଇଏ ହେଲା ଆମର ମିକ୍ସ ଭେଜିଟେବୁଲ ଦିଆ ଶାଗ, ଇଏ ହେଲା ଆମର ଗୁରୁବାରିଆ ଘାଣ୍ଟ ତରକାରୀ, ଇଏ ହେଲା ଆମର ମୁଗ ଡାଲି, ଇଏ ହେଲା ଆମର ଆମ୍ବିଳ। ଏସବୁ ତରକାରୀ ବି ଆମର ଭୋଗ ଲାଗିଥାଏ। ଇଏ ହେଲା ଆମର କଦଳୀ ଭଜା। ଏସବୁ 12 ପ୍ରକାର ପିଠା, ଏସବୁ ତରକାରୀ, କ୍ଷୀରି, ଅଟକାଳି ଆମର ଭୋଗ ଲାଗିଥାଏ ଶେଷ ଗୁରୁବାରରେ। ମାଙ୍କ ପାଖେ ତ ସବୁ 10ଟି ଲେଖେ ଲାଗିଥାଏ। 10ଟି ଦୁବ, 10ଟି ଗୁଆ, ମାଙ୍କର ବ୍ରତରେ 10ଟି ଗଣ୍ଠି ପଡ଼ିଥାଏ। ଏମିତି ସବୁ, କିନ୍ତୁ ମୁଁ ତ ଜାଣିନି ମୋ ଶାଶୁ ମା 12 ପ୍ରକାର ପିଠା କାହିଁକି ପୂଜା କରୁଥାନ୍ତି। ବର୍ତ୍ତମାନ ତ ସେ ଆଉ ନାହାନ୍ତି। ସେତେବେଳେ ମୋ ମାଇଣ୍ଡକୁ ଆସିନଥିଲା ଯେ ଏସବୁ ବିଷୟରେ ମୁଁ ପଚାରି ବୁଝିପାରିବି। କିନ୍ତୁ ଆପଣମାନଙ୍କ କାହା ଘରେ ଯଦି ଏମିତି ଭୋଗ ଲାଗୁଥାଏ ତାହେଲେ କମେଣ୍ଟ ମାଧ୍ୟମରେ ଜଣାଇବେ। ଲାଇକ୍ କରିବେ ମୋ ଚ୍ୟାନେଲକୁ, ସେୟାର କରିବେ, ସବସ୍କ୍ରାଇବ୍ ଯଦି କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।